समस्त मो नमस्कार तो स्वागत करते आउ गोटे ब्लॉग को। तो आज पवित्र आम अगी पूर्णिमा से सब प्रिपेयर चलती ये हम तो ये आम चलू आप देखिए सब के प्रिपेयर चलती रात तो अगी जला हम तो ये देख भाई मोर ठिया कूड़ा किसी कार्यक्रम आरंभ होनी मत कहला गोबर पानी आने को नहीं जाइली देखो आम से गोबर पानी सब छिंचा से अगी जला हम देखो आगू आगे हो किसी प्रिपेयर होनी धीरे धीरे सब हो एठी हम सब कुटा अदा हो समस्त सब कुटा पलि जाइए ऊपर देखो पका मैंने बड़ अगे कर प्रिपेयर जाए लोक मैंने देखो सब पलैले आम सब नदा हम देख सब नदा नदी चलो गोटे बड़ अगे नकले भल लगे लगे समझ लगे पड़ते कम भोग प्रिपेयर चलती राति भी होगा अगे जला हम हजबन आउ हजब पलैले मुठाई मुठाई बांटी दे यथा आमर बर्तमान अग्नि उत्सव पूजा कार्यक्रम शेष होती आम बर्तमान खाइबा कहीं आम भोगटा भारी उच्च कोटी रही सेपटे देखो आम केमती माल आसतु ये हजारी भाज तो माल ओहो तो कखारू आलू बैगण टमाटो है देख भर्ता ही खिया कोठरी जीवटी हजार भाज घर को न ना कोठरी जीवु कोठरी अरे भाईना कहले अरे राजशाही तुम जान आम ये जगि राजशाही गल राजशाही भोग खाए व्यस्त भोग खाए व्यस्त भोगटा बहुत उच्च कोटी रही भोगटा बहुत उच्च कोटी बहुत उच्च कोटी आमर सब भोग खाए व्यस्त कि आलू आनी किए बैगण नना खोजा चलती ये सब भोग का नना आमर देखो व्यस्त अच्छा नना किसी कहतु आम यूट्यूब चैनल नना खाली लाइक दे सब्सक्राइब कर दो लगे लगला अरे बोलो अरे बोलो आनंद कुमार अरे बोलो चलो चलो धीरे धीरे चलो चलो नया लगला चलो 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 अरे बोलो अरे आनंद कुमार अरे बोलो सब नहीं आम बांग नहीं टाण दे आलू ये आलू मोर मोर आलू ये गोटाए मोरा मोर गोटाए आम से आलू व्यस्त
ଆମର ଦେଖନ୍ତୁ ଖାଲି ରେଡି ହେଇକି ଅଛନ୍ତି ଖାଲି ଆଳୁ ସିଝିଲା ମାନେ ଆମର ଏଠି ବାହାରିବ ପୁରା ରେଡି ହେଇକି ଆମର ଇଏ ଅଛନ୍ତି ଡିପାର୍ଟମେଣ୍ଟରେ ଆଳୁ କାଢିବେ ବାଇଗଣ କାଢିବେ ଡିପାର୍ଟମେଣ୍ଟରେ ଆମର ଜଗୁ ଅଛି ସବୁ ଇଏ କରିବ। ଖୁଡିଙ୍କର ଇଆଡେ ମନ ଦୁଃଖ କହୁଛନ୍ତି ନଡିଆ ହଜିଗଲା ନଡିଆ ଖୁଡିଙ୍କର ହଜି ଯାଇଛି ଆଉ ତୁ କେତେ କଣ ନେଲୁ କହିଲୁ କଣ ନେଲୁ ଆଳୁ ଫଳ ନେଇଛୁ ମୁଁ କଣ ନେଇକି ଯା କୋଉଠି ଧର କଣ ନଡିଆ ହଜିଗଲା ନଡିଆ ନାହିଁ ୟୁଟ୍ୟୁବ ଛଡା ନଡିଆ ହଜିଗଲା ଖୁଡିଙ୍କ ମନ ଦୁଃଖ ନଡିଆ ଟା ହଜି ଯାଇଛି ଖୋଜା ହବ ଜଗୁ ଉପରେ ଜଗୁ କଣ ନଡିଆ ପାଇବେ ଆପଣ ଖୁଡିଙ୍କ ମନ ଦୁଃଖ ହେଇଛି ନଡିଆ ରଖ ନଡିଆ ଆପଣଙ୍କ ଦାୟିତ୍ୱ ରହିଲା ଆମର ଗୁନ୍ଥା ବାହାରିବ ବାହାର କର ଆମ ଗୁନ୍ଥା ବାହାର କଲୁ ଆମର ଏଠି ଗୁନ୍ଥା ବାହାରିବ ସବୁ ରେଡି ହେଇକି ଅଛୁ ଏ ବାହାରିଲା ବାହାରିଲା ଆମ ଗନ୍ଥାଟା ବାହାରିଲା ଆମ ମାଳ ମାଳ ଦେଇଦିଅ ଫଳ ନେଇକି ମାଳ ଦରକାର ଏବେ ଜଗୁ ମାଳ କାଢିବାକୁ ଚେଷ୍ଟା କରୁଛନ୍ତି ମାଳ ମିଳୁନି ଆଲୋ ପ୍ରବଳ କଥା ଗରମ ପ୍ରବଳ କରି ବସି ବଇଲାଣି ମାଳ ବାହାର କରିବା ପାଇଁ ଟେକି ଆଣିଲେ କଣ ଟେକି ଆଣିଲେ ମାଳ ଆମର ଟେକି ଆଣିଲେ ଦେଖନ୍ତୁ ମାଳରେ କଣ ହେଲା ଗୁନ୍ଥା ହେଇ ଦେଖନ୍ତୁ ଖାଲି ଆଳୁ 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 ସିଝିନି ବସିବୁ ହେଲେ ନେଇକି ଯିବୁ ଆଳୁ ଆମର ସିଝିନି ମନ ଦୁଃଖ କଥା କିନ୍ତୁ ଟିକେ ପ୍ରସାଦ ପାଇছে ବାଇଗଣ ଦେଖିଲୁ ବାଇଗଣ କଲରଟା ଦେଖେ ଏ ଗୋଟେ ନେଇଆ ଏ ବାଇଗଣ କଲର ଦେଖିଲୁ କାଢିଦେ କାଢିଦେ ଇଏ ହେଇଛି ବାଇଗଣ କଲରଟି ଆମର ଗୁନ୍ଥାଇ ପକେଇଥିଲୁ ଆମେ ହଜିଗଲା ଗୁନ୍ଥାଇ ପକେଇଲୁ ନହେଲେ ସବୁ ଏଠି ଗୋଟେ ଦେଇଥାଲି ଖୁଡିଙ୍କର ମନ ଖୁସି ନଡିଆ ସିନା ହଜିଗଲା କିନ୍ତୁ ଆଳୁ ପାଇଛନ୍ତି ଆଉ ସେଠି ପକେଇଦେ କଡ଼ରେ ଆଉ ହେଇନାହାନ୍ତି ନେଇକି ଲାଭ ନାହିଁ ଏ ନଡିଆ ଆଣେ ରେ ନଡିଆ ଉପରେ ଯୋଉ ବଡଟା ପଡିଥିଲା ପଡେ ହେଲା ବଡ କ ମିଳିବ ଯେ କୋଉଠି ଥବ ତମେ ଉପରୁ କାଇଁ ପକଉതଲା ଚିଙ୍କୁଏ ତ ହେଲା କ ଉପରୁ ପଡିଥିଲା ତମେ କାଇଁ ଉପରୁ ପକଉତଲା ତମେ କୋন ଚିଙ୍କୁଏ କହିଲେ ତମେ କାଇଁ ପକଉତଲ ପଚାରଲନି କଣ ନଡିଆ ଆମ ମିଳିବ ଉପରୁ ପକେଇଲେ କଣ ସେ ବାହାରି ଜଗୁ ଆପଣ ଉପରେ କିଛି କୁହନ୍ତୁ ନଡିଆ ଆମର ମିଳିବ କି ଜଗୁ ଯେମିତି ନଡିଆ ଟା ବାହାର କରନ୍ତୁ ଟିକେ ଖାଇବା ନଡିଆ ନାଇଁ ଖାଇବେନି ନା ନଡିଆ ନେଇ ନାହାନ୍ତି ଚିଙ୍କୁଏ କୋन ଖାଇଲା ଚିଙ୍କୁଏ ସେଇଠୁ କୋଉ ମଙ୍ଗୁଲ ନା କାଇଁ କୋନ ତାଙ୍କ ଭାଇନା ଦେଲେ ଜଗୁନ ଭରସା ନଡିଆ ମିଳୁଛି କି ନାହିଁ ଆଳୁ ତ ମିଳିଥିଲା କିନ୍ତୁ ଆଳୁ ସିଝି ନଥିଲା ନଡିଆ ମିଳୁଛି କି ନାହିଁ ଆମ ଖୁଡି ପୁରା ଅନେଇ ବହି ନଡିଆ ନେଲେ ଘରକୁ ଯିଏ ନହେଲେ ଯିବେନି ଆଜି ଏଇ ଏ ଆଇଛି ଆଇଛି କଣ ଆଇଛି ଇଏ କଣ ଆଇଛି ଏ ଦିଟା ମୁଁ ପକେଇଥିଲି ଟୁନୁ ଟୁନୁ ଇଏ ରୀତା ଦେଇ ଘର ବି ପକେଇଥିଲେ ଫୋପାଡ ଦେଇ ପଡେ ଚିତାଟା ପଳେଇଲେ ହଉ ଗୋଟାଟେ ନେଇଛି ଚାଲ ଚାଲ ହଉ ଧର ଧର ହଉ ଆମେ ଦିଟା ନେଇଗଲୁ ଆମର ସେ ହେଲେ ତାକୁ ଦେବ ହଁ ହଉ ଚାଲ ଖୁଡି ମନ ଦୁଃଖ ଆଜି ନଡିଆ ପାଇନାହାନ୍ତି ତେବେ ଚାଲ କହିଲେ କଣ ହବ ଖୁଡି ମନ ଦୁଃଖ ନଡିଆ ନାହିଁ ନଡିଆ ମିଳିବ ନଡିଆ ମିଳିବ ଠାକୁର ମରିଦେଲା ନଡିଆ ମିଳିବ ନଡିଆ କାର୍ଯ୍ୟକ୍ରମ ଚାଲିଛି କଣ ନଡିଆ ଆଉ ମିଳିବ ଏ ବାଇଗଣ ମିଳୁଛି ବାଇଗଣ ମିଳୁଛି ଟିକେ ଖାଇଦିଅ ନ ଖାଇଲେ ହବ ଧରି ଦେ ଆଳୁ ନେଇ ଆଇଲା ଟୁନୁ ଟୁନୁ ଏ ଟୁନୁ ଆଳୁ ହଁ ନଡିଆ ନଡିଆ ଆଇଲା ନଡିଆ ଆଇଲା ଏ ହେଇ ବୋଉ ନଡିଆ ନା କଣ ନିଆଁ ପକଉଛୁ ଅଛି ନଡିଆ ଅଛି ନଡିଆ ଅଛି ଏଇଠି ରହ ହେ ନଡିଆ ଆଇଲା ଏ ନଡିଆ ଆଇଛି ହାଫ ନଡିଆ ବଢିଆ ଆଇଛି ଟିକେ ଖାଇବା ନା
ନା କୋଉଠି ନେଇ ପଳେଇବ ନେଇକି ପଳେଇବି ସେଠି ଆଉ ରହିବିନି। ନା ଟିକେ ଖାଇ ରଖାଇଲା ଭଲ ଲାଗେ ଆଉ ସେ ସେଟା କଣଟା ଏ ଗାଡି ନିଆ ନାଗି ଯୋବା ନିଅ ଏ ନଡ଼ିଆ ଏ ବୋଉ ଏଇଟା ହେଇଛି ଠିକ ହଁ ପରଫେକ୍ଟ କର ୟା ତା ଦେହରେ କିଛି ନାହିଁ। କିଛି ନାଇଁ ଆଧିରେ ମ ଅଙ୍ଗାର ହେଇଯାଇଛି। ଅଙ୍ଗାର ଗାଡିକୁ ଖାଇବ ବୋଲି କହୁଥିଲ ଯେ ହଉ ଯା ନେଇଯା ନେଇଯା ସେ ଭାଙ୍ଗିବ କି ଖାଇଦଉ ଟିକେ ନଡ଼ିଆ ଆଇଲା ନଡ଼ିଆ ଆଇଲା ଏଇଟା ଖାଇଦଉ ନେଇଯା ଖାଲି ନଡ଼ିଆ ଖାଲି ନଡ଼ିଆ ଆଇଲା ନଡ଼ିଆ ଆଇଲା ଏଇଟା ଧରି ଦବ ଏଇଟା ଉଡ଼ା ଆଉ ଖଣ୍ଡେ ଦବ ଆଉ ଖଣ୍ଡ ଅଛି ସେଇଠି ଦବ ସେଇଠି ନଡ଼ିଆ ଆମର ଖୋଜା ଚାଲିଛି ତ ଏଇଠି ମୁଁ ବ୍ଲଗ ଶେଷ କରୁଛି ତ ସମସ୍ତ ରିକ୍ୱେଷ୍ଟ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଟିକେ ଗ୍ରୋ କରନ୍ତୁ।